ମାଡ଼ି ଆସୁଛି ବାତ୍ୟା ଗୁଲାବ। ଆଜି ଗୋପାଳପୁର ଓ କଳିଙ୍ଗପାଟଣା ମଧ୍ୟରେ ଲ୍ୟାଣ୍ଡଫଲ ସମ୍ଭାବନା। ଦକ୍ଷିଣ ଓଡ଼ିଶାର 7 ଜିଲ୍ଲାରେ ବଢ଼ିଲା ସତର୍କତା। ଗଞ୍ଜାମ ଓ ଗଜପତିରେ ପଡ଼ିବ ସର୍ବାଧିକ ପ୍ରଭାବ। 70-80 କିଲୋମିଟର ବେଗରେ ପବନ ବହିବା ଆଶଙ୍କା। ସମ୍ଭାବ୍ୟ ବାତ୍ୟା ମୁକାବିଲା ପାଇଁ ପ୍ରସ୍ତୁତି। ଜାତୀୟ ବିପର୍ଯ୍ୟୟ ପରିଚାଳନା କମିଟି ବୈଠକରେ ସମୀକ୍ଷା କଲେ କେନ୍ଦ୍ର କ୍ୟାବିନେଟ୍ ସଚିବ ରାଜୀବ ଗୌବା। ଦକ୍ଷିଣ ଓଡ଼ିଶାର 7 ଜିଲ୍ଲାରେ ଓଡ୍ରାଫ୍, ଏନ୍ଡିଆର୍ଏଫ୍ ଓ ଅଗ୍ନିଶମ ଟିମ୍ ମୁତୟନ। ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କରିବାକୁ ନିର୍ଦ୍ଦେଶ। ବିଶ୍ୱର ମହାମଞ୍ଚରୁ ଆତଙ୍କୀକୁ କଡ଼ା ସନ୍ଦେଶ। ପରୋକ୍ଷରେ ପାକିସ୍ତାନକୁ ଟାର୍ଗେଟ୍। ଆତଙ୍କବାଦୀଙ୍କୁ ବ୍ୟବହାର କଲେ ଦେବାକୁ ପଡ଼ିବ ବହୁମୂଲ୍ୟ। ୟୁଏନ୍ ଅଧିବେଶନକୁ ସମ୍ବୋଧିତ କରି କହିଲେ ମୋଦି, ଭାରତର ପ୍ରଗତି ହିଁ ବିଶ୍ୱର ପ୍ରଗତି। ବିଶ୍ୱ ଦରବାରରେ ଖୋଲିଲା ପାକିସ୍ତାନର ମୁଖା। ଜାତିସଂଘର 76ତମ ସାଧାରଣ ସଭାରେ ପାକିସ୍ତାନକୁ କଡ଼ା ସନ୍ଦେଶ ଦେଲେ ଭାରତର ପ୍ରଥମ ମହିଳା ସଚିବ। ଆଇଏଫ୍ଏସ୍ ଅଧିକାରୀ ସ୍ନେହା ଦୁବେଙ୍କୁ ନେଇ ଚାରିଆଡ଼େ ଚର୍ଚ୍ଚା। ବରଗଡ଼ରେ ପୋଲିସ ହେପାଜତରେ ଯୁବକଙ୍କ ମୃତ୍ୟୁ ଘଟଣା। ଜାତୀୟ ମାନବ ଅଧିକାର କମିଶନଙ୍କ ଦ୍ୱାରା କରାଯିବ ତଦନ୍ତ। ଜିଲ୍ଲା ବାହାର ପୋଲିସ ଅଧିକାରୀ ହେବେ ସାମିଲ। ପଶ୍ଚିମାଞ୍ଚଳ ଡିଆଇଜି ଜୟନାରାୟଣ ପଙ୍କଜଙ୍କ ସୂଚନା। ସେପଟେ କଡ଼ା କାର୍ଯ୍ୟାନୁଷ୍ଠାନ ଦାବି କଲେ ପରିବାର ଲୋକେ। ତାଲିବାନକୁ ଆଫଗାନୀ ଝିଅର ଖୋଲା ଚ୍ୟାଲେଞ୍ଜ। ସ୍କୁଲ ଯିବାରୁ ବଞ୍ଚିତ ଝିଅଙ୍କ ଅସନ୍ତୋଷ ନେଲାଣି ଭୟଙ୍କର ରୂପ। ପାଠ ପଢ଼ିବା ପାଇଁ ଛୋଟ ଝିଅର ଯୁକ୍ତିକୁ ସୋସିଆଲ ମିଡିଆରେ ସାବାସୀ।